ଟି-20 ବିଶ୍ୱକପ୍ ଫାଇନାଲ। ଆଉ ଏଥର ମୁକାବିଲାଟା ବି ବହୁତ ଜବରଦସ୍ତ। ଗୋଟେ ପଟେ ଅଛି କ୍ରିକେଟ ଦୁନିଆର ମହାଶକ୍ତି ଭାରତ, ଆଉ ଅନ୍ୟପଟେ ନ୍ୟୁଜିଲାଣ୍ଡ, ଯେ ବାରମ୍ବାର ବଡ଼ ବଡ଼ ଟିମ୍କୁ ହରାଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାହାଣୀଟା ପୁରା ସେଇ ଡେଭିଡ୍ ଆଉ ଗୋଲିଆଥ ଲଢ଼େଇ ଭଳି ଲାଗୁଛି, ନୁହେଁ କି? ହେଲେ ପ୍ରକୃତ କଥାଟା କ'ଣ, ଆସନ୍ତୁ ଜାଣିବା। ଆଚ୍ଛା, ସବୁ କଥା ଛାଡ଼ନ୍ତୁ। ପ୍ରଥମେ ଗୋଟିଏ ସଂଖ୍ୟା ଦେଖିବା, 268 ଗୁଣ। ହଁ, ଆପଣ ଠିକ୍ ଶୁଣିଲେ। ଏହି ଗୋଟିଏ ସଂଖ୍ୟା ହିଁ ଏହି ଦୁଇ ଫାଇନାଲିଷ୍ଟ ଦେଶ ଭିତରେ ଥିବା ଫରକକୁ ସ୍ପଷ୍ଟ ଭାବରେ ଦେଖାଇ ଦେଉଛି। ଏହା ହେଉଛି ଜନସଂଖ୍ୟାର ପାର୍ଥକ୍ୟ। ଚାଲନ୍ତୁ, ଏହାକୁ ଆହୁରି ସରଳ କରି ବୁଝିବା। ମଜାର କଥା ହେଉଛି, ନ୍ୟୁଜିଲାଣ୍ଡର ପୁରା ଜନସଂଖ୍ୟା ଆମ ଭାରତର ସୁରଟ ସହରଠାରୁ ବି କମ୍। ଏପରିକି ଆମ ଦିଲ୍ଲୀର ଜନସଂଖ୍ୟା ନ୍ୟୁଜିଲାଣ୍ଡଠାରୁ ପ୍ରାୟ 7 ଗୁଣ ଅଧିକ। ତେବେ ଲାଗୁଛି ନା ପୁରା ଡେଭିଡ୍ ବନମ ଗୋଲିଆତ ଲଢ଼େଇ ଭଳି? ହେଲେ କେବଳ ଜନସଂଖ୍ୟା ବେଶୀ ହେଲେ କ'ଣ ମ୍ୟାଚ୍ ଜିତି ହୁଏ? ଯଦି ସେମିତି ହେଉଥାନ୍ତା, ତାହେଲେ ତ ଖେଳରେ କିଛି ମଜା ହିଁ ନଥାନ୍ତା। ଚାଲନ୍ତୁ, ଟିକେ ଫାଇନାଲ ପୂର୍ବରୁ ସେଇ ହାଇ ଭୋଲ୍ଟେଜ୍ ସେମିଫାଇନାଲ କଥା ମନେ ପକେଇବା, ଯାହା ପ୍ରମାଣ କରିଥିଲା ଯେ ବିଜୟର ରାସ୍ତା କେବେ ବି ସହଜ ନୁହେଁ। 59, ବାସ୍, ଏଇ ଗୋଟିଏ ସଂଖ୍ୟା ହିଁ କାଫି। ଏହା ଥିଲା ସେହି ସେମିଫାଇନାଲରେ ଦୁଇଟି ଟିମ୍ ମିଶି କରିଥିବା ମୋଟ ରନ୍। ଟି-20 ବିଶ୍ୱକପ୍ ଇତିହାସରେ ଏହା ଏକ ରେକର୍ଡ। ଏଥିରେ ହିଁ ଆପଣ ଅନ୍ଦାଜ ଲଗାଇ ପାରୁଥିବେ ଯେ ମ୍ୟାଚ୍ କେତେ ଜବରଦସ୍ତ ହୋଇଥିଲା। ସତ କହିବାକୁ ଗଲେ, ଦୁଇ ଟିମ୍ ପଟୁ ଯେଉଁଭଳି ବ୍ୟାଟିଂ ହେଉଥିଲା, ତାକୁ ଚୌକା ଆଉ ଛକ୍କାର ବଜ୍ରପାତ ବୋଲି କହିଲେ କିଛି ଭୁଲ ହେବନି। ଲାଗୁଥିଲା ସତେ ଯେମିତି କେହି ଭିଡ଼ିଓ ଗେମ୍ ଖେଳୁଛି, ଏହା ବାସ୍ତବ କ୍ରିକେଟ ନୁହେଁ। ବୋଲରମାନେ ତ ପୂରାପୂରି ନିରୁପାୟ ହୋଇଯାଇଥିଲେ। ଆଉ ଏହି ରନ୍ ବର୍ଷାର ମୁଖ୍ୟ କାରିଗର ଥିଲେ ସଞ୍ଜୁ ସାମସନ୍। ଟୁର୍ଣ୍ଣାମେଣ୍ଟ ଆରମ୍ଭରେ ସେ ଦଳରେ ସ୍ଥାନ ପାଇନଥିଲେ, କିନ୍ତୁ ଏତେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ମାତ୍ର 42 ବଲ୍ରୁ 89 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳି ଭାରତ ପାଇଁ ଏକ ମଜବୁତ ମୂଳଦୁଆ ପକାଇଥିଲେ। କଥାଟା କେବଳ ସାମସନଙ୍କର ନୁହେଁ, ପୁରା ଦୁଇଟି ଟିମ୍ ହିଁ ପୁରା ଆଟାକିଂ ମୋଡ୍ରେ ଥିଲେ। ଦେଖନ୍ତୁ, ଭାରତ 19ଟା ଛକା ଆଉ 18ଟା ଚୌକା ମାରିଥିଲା। ଆଉ ଇଂଲଣ୍ଡ ବି କମ୍ ନଥିଲା, ସେମାନେ ବି 15ଟା ଛକା ମାରି କଡ଼ା ଜବାବ ଦେଇଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଦୁଇଟି ଟିମ୍ର ରଣନୀତି ଥିଲା କେବଳ ଆକ୍ରମଣ ଆଉ ଆକ୍ରମଣ। ଭାରତର ଏତେ ବଡ଼ ସ୍କୋର ଦେଖି ଲାଗୁଥିଲା ଯେମିତି ମ୍ୟାଚ୍ଟା ଏକତରଫା ହେଇଯିବ। କିନ୍ତୁ ନା, ଜ୍ୟାକବ ବେଥେଲଙ୍କ 48 ବଲ୍ରୁ 105 ରନ୍ର ସେହି ବିସ୍ଫୋରକ ଶତକ ଇଂଲଣ୍ଡକୁ ଶେଷ ପର୍ଯ୍ୟନ୍ତ ମ୍ୟାଚ୍ ଭିତରେ ରଖିଥିଲା। ଯେତେବେଳେ ଏତେ ରନ୍ ହୁଏ, ସେତେବେଳେ ଗୋଟିଏ ଛୋଟ ଭୁଲ କିମ୍ବା ଗୋଟିଏ ଚମତ୍କାର ମୁହୂର୍ତ୍ତ ହିଁ ମ୍ୟାଚ୍ର ମୋଡ଼ ବଦଳାଇ ଦିଏ। ଆଉ ଏହି ମ୍ୟାଚ୍ରେ ଠିକ୍ ସେମିତି ହିଁ କିଛି ଘଟିଥିଲା। ହ୍ୟାରି ବ୍ରୁକ୍କୁ ଆଉଟ୍ କରିବା ପାଇଁ ଅକ୍ଷର ପଟେଲଙ୍କର ସେହି କ୍ୟାଚ୍କୁ ଠିକ୍ ଏମିତି ହିଁ ବର୍ଣ୍ଣନା କରାଯାଇଥିଲା। ପଡ଼ିଆରେ ପଛକୁ ଦୌଡ଼ି, ପବନରେ ନିଜକୁ ଉଡ଼ାଇ ଦେଇ ସେ ଏକ ଅସମ୍ଭବ କ୍ୟାଚ୍କୁ ସମ୍ଭବ କରି ଦେଖାଇଥିଲେ। କି ଦୃଶ୍ୟ ଥିଲା ସେଇଟା! ଜାଣନ୍ତି, ଏହି କ୍ୟାଚ୍ଟା ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ଏହାକୁ ଭାରତୀୟ କ୍ରିକେଟ ଇତିହାସର ସବୁଠୁ ବଡ଼ ମୁହୂର୍ତ୍ତ, ମାନେ କପିଲ ଦେବଙ୍କର 1983 ବିଶ୍ୱକପ୍ ଫାଇନାଲ କ୍ୟାଚ୍ ସହିତ ତୁଳନା କରାଯାଇଥିଲା। ଏଇଥିରୁ ଆପଣ ବୁଝିପାରୁଥିବେ କ୍ୟାଚ୍ର ମହତ୍ତ୍ୱ କେତେ ଥିଲା। ଆଉ କେବଳ ସେହି ଗୋଟିଏ କ୍ୟାଚ୍ ନୁହେଁ, ଅକ୍ଷର ପଟେଲ ବାଉଣ୍ଡ୍ରିରେ ଶିବମ ଦୁବେଙ୍କ ସହ ମିଶି ଆଉ ଗୋଟେ ଜବରଦସ୍ତ ରିଲେ କ୍ୟାଚ୍ ବି ନେଇଥିଲେ। ସତ କହିବାକୁ ଗଲେ, ତାଙ୍କର ଏହି ଫିଲ୍ଡିଂ ହିଁ ଶେଷରେ ସେହି 7 ରନ୍ର ଫରକ ଆଣିଥିଲା, ଯାହା ଭାରତକୁ ଜିତାଇଥିଲା। ତେବେ ସେମିଫାଇନାଲର ସେଇ ରୋମାଞ୍ଚ ପରେ ଚାଲନ୍ତୁ ପୁଣି ଥରେ ଆମ ମୂଳ ପ୍ରଶ୍ନକୁ ଫେରିବା। କ'ଣ ସତରେ ବଡ଼ ଦେଶ ହେବାଟା ଫାଇନାଲରେ ଫେଭରିଟ୍ ହେବାର ଗ୍ୟାରେଣ୍ଟି ଦିଏ, ନା ଖେଳ ପଡ଼ିଆରେ ଦକ୍ଷତା ହିଁ ସବୁକିଛି? ଯଦି ଆମେ ଜନସଂଖ୍ୟା କଥା ଛାଡ଼ିଦେଇ କେବଳ କ୍ରିକେଟ ଦକ୍ଷତାକୁ ଦେଖିବା, ତାହେଲେ ଲଢ଼େଇଟା ବହୁତ କଡ଼ାକଡ଼ି ମନେ ହେଉଛି। ଦେଖନ୍ତୁ, ଭାରତର ବ୍ୟାଟିଂ ଷ୍ଟ୍ରାଇକ୍ ରେଟ୍ ବହୁତ ଭଲ, ହେଲେ ନ୍ୟୁଜିଲାଣ୍ଡ ଚେଜିଂରେ ମାହିର। ଆମ ପାଖରେ ଯଦି ବୁମରାଙ୍କ ଭଳି ଘାତକ ବୋଲର ଅଛନ୍ତି, ତାଙ୍କ ପାଖରେ ବି ସାଣ୍ଟନରଙ୍କ ସ୍ପିନ୍ ଯାଦୁ ଅଛି। ମାନେ ଲଢ଼େଇଟା ପୁରା ବରାବରର। ତେବେ ଏସବୁ ଆଲୋଚନାରୁ ଶେଷରେ କ'ଣ ଜଣାପଡ଼ୁଛି? ପ୍ରକୃତରେ କ'ଣ ଗୁରୁତ୍ୱପୂର୍ଣ୍ଣ, ଦେଶର ଆକାର ନା ଖେଳାଳିଙ୍କ ଦକ୍ଷତା? ବୋଧହୁଏ ଏହାର ସବୁଠୁ ଭଲ ଉତ୍ତର ଆମ କ୍ୟାପ୍ଟେନ୍ ରୋହିତ ଶର୍ମା ନିଜେ ଦେଇଛନ୍ତି। ସେମିଫାଇନାଲ ପରେ ସେ ସଫା ସଫା କହିଥିଲେ, "ବଡ଼ ଭିଡ଼ ଜୋରେ ଚିତ୍କାର କରେ, କିନ୍ତୁ ଦକ୍ଷତା ହିଁ କପ୍ ଜିତାଏ।" ବାସ୍, ଏହି ଗୋଟିଏ ବାକ୍ୟରେ ହିଁ ସବୁକିଛି ଅଛି। ଆଉ ସେଇ ଦକ୍ଷତାକୁ ଆଧାର କରି ହିଁ କ୍ରିକେଟ ବିଶେଷଜ୍ଞମାନେ ଭାରତର ଜିତିବାର ସମ୍ଭାବନା 72% ବୋଲି କହୁଛନ୍ତି। ମନେ ରଖିବାକୁ ହେବ, ଏହି ପରିସଂଖ୍ୟାନ ଦେଶ କେତେ ବଡ଼ ସେଥିପାଇଁ ନୁହେଁ, ବରଂ ଖେଳାଳିଙ୍କ ଫର୍ମ ଆଉ ପଡ଼ିଆର ପରିସ୍ଥିତି ଉପରେ ଆଧାରିତ। ତେଣୁ ଶେଷରେ ପ୍ରଶ୍ନଟା ସେଇଠି ଆସି ଅଟକୁଛି, ଜଣେ ପ୍ରକୃତ ଚାମ୍ପିୟନକୁ କ'ଣ ବ୍ୟାଖ୍ୟା କରେ? କୋଟି କୋଟି ଲୋକଙ୍କର ଆଶା ଓ ପ୍ରାର୍ଥନାର ଭାର, ନା ଖେଳ ପଡ଼ିଆରେ ଥିବା ସେହି 11 ଜଣ ଖେଳାଳିଙ୍କର ଜିତିବାର ଅଦମ୍ୟ ଇଚ୍ଛାଶକ୍ତି? ଏହାର ଜବାବ ତ ଆମକୁ ଫାଇନାଲ ମ୍ୟାଚ୍ରେ ହିଁ ମିଳିବ।